କେନ୍ଦ୍ରର ନୂତନ କୃଷି ନିୟମ ଗ୍ରାମୀଣ ଅର୍ଥନୀତିକୁ କରିବ ମଜବୁତ। 12 କୋଟି କ୍ଷୁଦ୍ର ଚାଷୀ ପାଇବେ ଲାଭ। କୃଷକମାନଙ୍କୁ ଉତ୍ସାହିତ କରିବା ମଧ୍ୟ ଖାଦ୍ୟ ଶିଳ୍ପ ସହକର୍ମୀଙ୍କ ଏକ ବଡ଼ ଦାୟିତ୍ୱ। ଆଧୁନିକ ସଂରକ୍ଷଣର ସୁବିଧା ପାଉଛନ୍ତି କୃଷକ। ଶସ୍ୟ ସହିତ ଫଳ ପନିପରିବା ଏବଂ ମତ୍ସ୍ୟ ଚାଷର ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ। ପ୍ରୋସେସ୍ ଫୁଡ୍ର ବିଶ୍ୱ ବଜାରରେ ବିସ୍ତାର କରିବାର ଆବଶ୍ୟକତା। କିଷାନ ରେଲ୍ ଦେଶର ଶୀତଳ ସଂରକ୍ଷଣ ନେଟୱାର୍କର ଏକ ଶକ୍ତିଶାଳୀ ମାଧ୍ୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱେବିନାର ଜରିଆରେ ସମ୍ବୋଧନ କରି ବଜେଟ୍ରେ କୃଷି କ୍ଷେତ୍ର ଉପରେ ବିଶେଷ ଫୋକସ୍ କରାଯାଉଛି ଓ ଏହା ସହିତ ସରକାର କୃଷି ଭିତ୍ତିକ ଯୋଜନାଗୁଡ଼ିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି। କେନ୍ଦ୍ରର ନୂତନ କୃଷି ନିୟମ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବ ଓ ଏଥିସହ 12 କୋଟି କ୍ଷୁଦ୍ର ଚାଷୀ ମଧ୍ୟ ଲାଭ ପାଇବେ। ବର୍ତ୍ତମାନ ସମୟରେ ଚାଷୀଙ୍କୁ ସଠିକ୍ ବଜାର ଦେବାର ଆବଶ୍ୟକତା ରହିଛି। କୃଷକଙ୍କ ଉତ୍ପାଦ ଯଥାଶୀଘ୍ର କିପରି ବଜାରରେ ପହଞ୍ଚି ପାରିବ ତାହା ହେଉଛି ସରକାରଙ୍କ ଲକ୍ଷ୍ୟ। କୃଷକମାନେ ସେମାନଙ୍କ ରହୁଥିବା ଗ୍ରାମ ଓ ସ୍ଥାନ ନିକଟରେ ଆଧୁନିକ ସଂରକ୍ଷଣର ସୁବିଧା ପାଇବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୃଷି ଉତ୍ପାଦନରେ ଭାରତରେ ଫସଲ ଅମଳ ଦିଗରେ ଖାଦ୍ୟ ପ୍ରକ୍ରିୟାକରଣରେ ଏବଂ ମୂଲ୍ୟ ଆକଳନରେ ଏକ ବିପ୍ଳବ ଆଣିବାର ଆବଶ୍ୟକତା ରହିଛି। 2-3 ଦଶନ୍ଧି ପୂର୍ବରୁ ଏହି କାର୍ଯ୍ୟ କରାଯାଇଥିଲେ ଦେଶ କୃଷି କ୍ଷେତ୍ରରେ ଆହୁରି ଉନ୍ନତି କରିପାରିଥାନ୍ତା। 21ଭି ସଦୀ ମେ ଭାରତକୁ ପୋଷ୍ଟ ହାର୍ଭେଷ୍ଟ କ୍ରାନ୍ତି ୟା ଫିର ଫୁଡ୍ ପ୍ରୋସେସିଂ କ୍ରାନ୍ତି ଅର୍ ଭାଲ୍ୟୁ ଏଡିସନ୍ କି ଆବଶ୍ୟକତା ହେ। ଦେଶ କେ ଲିଏ ବହୁତ ଅଚ୍ଛା ହୋତା ଅଗର ୟେ କାମ 2-3 ଦଶକ ପହଲେ ହି କର ଲିଆ ଗୟା ହୋତା। ଅବ ହମେ ଜୋ ସମୟ ବିତ ଗୟା ହେ ଉସକୀ ଭରପାଇ ତୋ କରନି ହି କରନି ହେ। ଆନେ ୱାଲେ ଦିନୋଁ କେ ଲିଏ ଭି ଅପନି ତୟାରୀ ଅର୍ ଅପନି ତେଜୀ କୋ ବଢ଼ାନା ହେ। କୃଷି କ୍ଷେତ୍ରରେ କେବଳ ଶସ୍ୟ ନୁହେଁ, ଏହା ସହିତ ଫଳ ପନିପରିବା ଏବଂ ମତ୍ସ୍ୟ ଚାଷର ପ୍ରକ୍ରିୟାକରଣ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ କୃଷକମାନେ ନିଜ ଗ୍ରାମ ନିକଟରେ ଆଧୁନିକ ସଂରକ୍ଷଣ ସୁବିଧା ପାଇବା ଜରୁରୀ। ଚାଷ ଜମିରୁ ପ୍ରକ୍ରିୟାକରଣ ୟୁନିଟ୍ରେ ପହଞ୍ଚିବା ପାଇଁ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପଡ଼ିବ। ପ୍ରୋସେସ୍ ଫୁଡ୍ର ବିଶ୍ୱ ବଜାରରେ ଦେଶର କୃଷି କ୍ଷେତ୍ରକୁ ବିସ୍ତାର କରିବା ଆବଶ୍ୟକ। ଗାଁ ନିକଟରେ ଥିବା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କ୍ଲଷ୍ଟର ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଯାହାଦ୍ୱାରା ଗାଁର ଲୋକମାନେ ନିଜ ଗ୍ରାମରେ କୃଷି ସମ୍ବନ୍ଧୀୟ ନିଯୁକ୍ତି ପାଇପାରିବେ। କିଷାନକୁ ଆପଣ ଗାଁ କେ ପାସ ହି ଷ୍ଟୋରେଜ କି ଆଧୁନିକ ସୁବିଧା ମିଳେ। ଖେତ ସେ ପ୍ରୋସେସିଂ ୟୁନିଟ ତକ ପହଞ୍ଚନେ କି ବ୍ୟବସ୍ଥା ସୁଧାରନି ହି ହୋଗି। ପ୍ରୋସେସିଂ ୟୁନିଟ କି ହ୍ୟାଣ୍ଡ ହୋଲ୍ଡିଂ ଫାର୍ମର ପ୍ରୋଡ୍ୟୁସର ଅର୍ଗାନାଇଜେସନ ମିଲକର କେ କରେ ଅର୍ ହମ ସବ ୟେ ଜାନତେ ହେ କି ଫୁଡ୍ ପ୍ରୋସେସିଂ କ୍ରାନ୍ତି କେ ଲିଏ ଦେଶ କେ କିଷାନୋ କେ ସାଥ ହି ଦେଶ କେ ପବ୍ଲିକ ପ୍ରାଇଭେଟ କୋଅପରେଟିଭ ସେକ୍ଟର କୁ ଭି ପୁରି ତାକତ ସେ ସହି ଦିଶା ମେ ଆଗେ ବଢ଼ାନା ହୋଗା। ହମେ ଦେଶ କେ ଏଗ୍ରିକଲଚର ସେକ୍ଟର କା ପ୍ରୋସେସ ଫୁଡ୍ ମେ କେ ବୈଶ୍ୱିକ ମାର୍କେଟ ମେ ବିସ୍ତାର କରନା ହି ହୋଗା। ହମେ ଗାଁ କେ ପାସ ହି ଏଗ୍ରୋ ଇଣ୍ଡଷ୍ଟ୍ରିଜ କ୍ଲଷ୍ଟର କେ ସଂଖ୍ୟା ବଢ଼ାନି ହୋଗୀ ତାକି ଗାଁ କେ ଲୋକୋଁ କୋ ଗାଁ ମେ ହି ଖେତି ସେ ଜୁଡେ ରୋଜଗାର ମିଲ ସକେ। ଅପରେସନ ଗ୍ରୀନ ଯୋଜନା ଅନୁଯାୟୀ କିଷାନ ରେଲରେ ସମସ୍ତ ଫଳ ଓ ପନିପରିବା ପରିବହନ ଉପରେ କୃଷକମାନଙ୍କୁ 50% ସବସିଡି ଦିଆଯାଉଛି। ଆଜି କିଷାନ ରେଲ ଦେଶର ଶୀତଳ ସଂରକ୍ଷଣ ନେଟୱାର୍କର ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିଛି। ଅପରେସନ ଗ୍ରୀନ ଯୋଜନା କେ ତହତ କିଷାନ ରେଲ କେ ଲିଏ ସଭି ଫଳ ଅର୍ ସବ୍ଜିଓ କେ ପରିବହନ ପର 50% ସବସିଡି ଦି ଯା ରହି ହୈ। କିଷାନ ରେଲ ଭି ଆଜ ଦେଶ କେ କୋଲ୍ଡ ଷ୍ଟୋରେଜ ନେଟୱର୍କ କା ସଶକ୍ତ ମାଧ୍ୟମ ବନି ହୈ। ये किसान रेल छोटे किसानों
मछुआरों को बड़े बाजार और ज्यादा डिमांड वाले बाजार से जोड़ने में सफल हो रही है। प्रधानमंत्री मोदी कहिछंति चाष सहित जड़ित आउ एक गुरुत्वपूर्ण दिग हेउछि माटी परीक्षा। विगत वर्ष गुड़िक लक्ष लक्ष चाषी को केन्द्र सरकार माटी स्वास्थ्य कार्ड प्रदान करिछंति। कृषि क्षेत्र में आर एंड डी प्रति अधिकांश अवदान सरकारी क्षेत्ररु आसिछि, किंतु वर्तमान बेसरकारी संस्था गुड़िक मध्य एथिरे अंशग्रहण वृद्धि करिवार समय आसिछि। वर्तमान बगड़ा शस्य बा कोर्स ग्रेन रो चाहिदा बहुत अधिक। कोरोना परे एहा एक प्रतिरक्षा वृद्धिकारी बा इम्युनिटी बूस्टर भाबरे बेस प्रसिद्ध होईछि। एही परि भाबरे कृषक मानको उत्साहित करिबा खाद्य शिल्प सहकर्मी को एक बड़ दायित्व बोली कहिछंती प्रधानमंत्री। ब्यूरो रिपोर्ट, अर्गस न्यूज।